ପିଠା କରିବ ନହେଲେ ପିଠା ଭଜା କରିବ ବୋଲି ଆଣିଦେଇଛି ବୋଉ। ଏଇଟା କିଛି ଚଟପଟା ଜିନିଷ। କଣ ଆପଣମାନେ ଗେସ୍ କରିପାରୁଛନ୍ତି କି? ଟାଇଟ୍ ହେଇଛି ଗଣ୍ଠି, ମୁଁ ତ ଫିଟେଇ ପାରୁନି, କଣ କରିବି? ତ ଦିଆହେଇଛି ନା ଗୁଡ଼ ତେଲ ବାହାରି ପଡ଼ିବ ବୋଲି ଡବଲ ତ୍ରିପଲ ଫୋର ପଲ ପଲିଥିନ୍ 1 2 ବାଦାମ ପତ୍ର ତେଣ୍ଟେଣା ଏତିକି। ନମସ୍କାର ସାଙ୍ଗମାନେ, ୱେଲକମ୍ କରୁଛି ମୋର ୱାଇଟି ଚ୍ୟାନେଲକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟି। ଘରୁ ଆସିଥିଲେ ମୋ ବାପା ବୋଉ ମତେ ଦେଖା କରିବାକୁ। ଆଉ କଣ କଣ ଆଣିଥିଲେ ଚାଲନ୍ତୁ ଆମେ ବ୍ୟାଗ୍ ଅନବକ୍ସିଂ କରିବା। এই ବ୍ୟାଗଟି ଆଣିଛନ୍ତି ମୋ ବାପା ବୋଉ। କଣ ଆଣିଛନ୍ତି ଚାଲନ୍ତୁ ଏବେ ଆମେ ଅନବକ୍ସିଂ କରିବା। ଦେଖନ୍ତୁ କେତେ ସାମାନ ଅଛି, ମୁଁ ଏବେ ଆପଣମାନଙ୍କୁ କାଢିକି ଦେଖାଇବି ସବୁ। ଚାଲନ୍ତୁ ଆମେ ବ୍ୟାଗ୍ ଭିତରୁ ଗୋଟେ ଗୋଟେ ଜିନିଷ କାଢିବା। କଣ କଣ ଆଣିଛନ୍ତି ବାପା ବୋଉ। ପ୍ରଥମେ ଏଇଟା ହଉଛି ଦେଶୀ ମୁଢ଼ି। ଗାଁରେ ଯୋଉ ଭଜା ହୁଏ, ମତେ ତ ଦେଶୀ ମୁଢ଼ି ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଇଟା ହଉଛି ଆମର କିଣା ମୁଢ଼ି, କାରଣ ଗୁଜୁରାଟରେ ଏଠି ମୁଢ଼ି ଭଲ ମିଳିନଥାଏ, ମତେ ଭଲ ଲାଗିନଥାଏ। ସେଥିପାଇଁ ମୁଁ ପ୍ରଥମେ ମୁଢ଼ି ମୋ ପାଇଁ ଆଣିଦେବ ବୋଲି କହିଥିଲି। ତାପରେ ଏଠି ଭଲ ଚାଉମିନ ମିଳିନଥାଏ, ମୋ ପାଇଁ ଚାଉମିନ ଆଣିଛନ୍ତି। ତାପରେ ଆଉ କଣ ଆଣିଛନ୍ତି, କୁରକୁରି ଆହୁରି ଅଧିକ ଆଣିଥିଲେ, ଆମେ ଖାଇକି ସରେଇ ଦେଇଛୁ, ଏତିକି କୁରକୁରି ଅଛି। ଆଉ ଏଇଟା ହଉଛି ଆମର କଣ ଚାଉଳ ଚୁନା, ପିଠା କରିବ ନହେଲେ ପିଠା ଭଜା କରିବ ବୋଲି ଆଣିଦେଇଛି ବୋଉ। ତାପରେ ଏଇଟା ହଉଛି ଭଜା କୋଳଥ ଡାଲି। ତାପରେ ଏଇଟା ହଉଛି ମାଣ୍ଡିଆ ଚୁନା। ତାପରେ ଆଉ ରହିଲା ଏଇଟା ପେସ୍ତା ବାଦାମ, ବତୁରେଇକି ଖାଇବୁ ଆମେ। ତାପରେ ଏଇଟା କିଛି ଚଟପଟା ଜିନିଷ। କଣ ଆପଣମାନେ ଗେସ୍ କରିପାରୁଛନ୍ତି କି? ଏଇଟା ହଉଛି ଆମ୍ବୁଲ। ପାଟିରୁ ଲାଳ ବୋହି ଯାଉଥିବ ଆପଣମାନଙ୍କର ଦେଖିକି। ତାପରେ ଏଇଟା ତ ଦେଖିଲେ ଆହୁରି ଲାଳ ବୋହି ପଡ଼ିବ ଆପଣମାନଙ୍କର। ମୋର ତ କଥା କହି କହି ଲାଳ ବୋହି ପଡ଼ିଲାଣି। ଏଇଟା ହଉଛି ତେନ୍ତୁଳି। ମତେ ଖଟା ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ କହିଥିଲି ଆଣିବାକୁ। ଆଉ କଣ କଣ ଅଛି ଚାଲନ୍ତୁ ଦେଖିବା ବେଗ୍ ଭିତରେ। ଏଇଟା କଣ, ଏଇଟା ଗୋଟେ ପେସ୍ତା ବାଦାମ ପକେଟ। ଆଉ ଏଇଟା ହଉଛି ରାଶି ଲଡୁ। ଆଉ କଣ କଣ ଅଛି ଦେଖିବା। ଏଇଟା ଆରିସା ପିଠା। ତାପରେ ଏଇଟା ଦାନ୍ତକିଲି। ଆଉ କଣ ଅଛି, ଏଇଟା ହଉଛି ଆମର ଫେଣି ଖଜା। ମତେ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଆଉ କଣ ଏଥିରେ ଅଛି, କଣ ଅଛି ଦେଖିବା। ଏଥିରେ ଅଛି ବଡି, ବିରି ବଡି ଭାଜି ଖାଇବ ନହେଲେ ତରକାରୀ କରି ଖାଇବ। ତାପରେ ଆଉ କଣ ଅଛି, ଏଥିରେ କଣ ଅଛି ଦେଖିବା। ଏଇଥିରେ ତ ଆହୁରି ବଢିଆ ପୁରା ଚଟପଟା ଜିନିଷ ଅଛି। କଣ ଅଛି ଆପଣମାନେ ଗେସ୍ କରନ୍ତୁ। ମୁଁ ଖୋଲିକି ଦେଖାଉଛି କଣ ଅଛି ଏଥିରେ। କଣ ଅଛି, ଆଚାର। କି ଆଚାର ଦେଖିବା। ଆଚାରଟା ତଳେ ପଡ଼ିଯିବ ବୋଲି ବୋଉ ଡବଲ ପଲିଥିନ୍ କରିଦେଇଛି। ଏଇଟା 2 ପ୍ରକାର ଆଚାର ଅଛି, ବୋଉ କହୁଥିଲା ଗୋଟେ ଲେମ୍ବୁ ଆଚାର ଆଉ ଗୋଟେ କୋଳି ଆଚାର। ବହୁତ ଜୋରରେ ଗଣ୍ଠି କରିଦେଇଛି, ମୁଁ ଗଣ୍ଠି ଫିଟେଇ ପାରୁନି। ଟିକେ ୱେଟ୍ କରନ୍ତୁ ଆପଣମାନେ, ମୁଁ ଗଣ୍ଠି ଫିଟେଇ ଦେଇକି ଦେଖେଇଦେବି। ଏତେ ଟାଇଟ୍ ହେଇଛି ଗଣ୍ଠି, ମୁଁ ତ ଫିଟେଇ ପାରୁନି, କଣ କରିବି?
କରନ୍ତୁ। ମୁଁ ଗଣ୍ଠି ଫିଟେଇ ପାରିଲିନି, କଇଁଚିର ସାହାଯ୍ୟ ନଉଛି, ପଲିଥିନକୁ ଏମିତି କାଟି ଦଉଛି, ତାପରେ ଏମିତି ଚିରି ଦଉଛି, ତାପରେ ବାହାର କରିଦେଲି। ପୁଣି ଆଉ ଗୋଟେ ପଲିଥିନ ବାନ୍ଧା ହେଇଛି। ଭଗବାନ, କାଳେ ପଡ଼ିକି ରସ ବୋହିଯିବ। ଗୁଡ଼ ଦିଆହେଇଛି ନା, ଗୁଡ଼ ତେଲ ବାହାରି ପଡ଼ିବ ବୋଲି ଡବଲ ତ୍ରିପଲ ଫୋରପଲ ପଲିଥିନ କରି ଆଚାର ବନ୍ଧା ହେଇଛି। ମୋ ପାଟିରୁ ଆଚାର ନାଁ ଶୁଣିକି ପୁରା ଲାଳ ବୋହିଗଲାଣି। ଆଉ କ'ଣ ଖାଇବାକୁ ଇଚ୍ଛା ଲାଗିଲାନି। କି ବାସ୍ନା। ଏଇଟା ହେଉଛି ଆମର ବୁରକୁଳି ଆଚାର। ଆପଣମାନେ ବୁରକୁଳିକୁ କ'ଣ କହୁଛନ୍ତି କମେଣ୍ଟରେ କହିବେ। ପୁରା ଲାଳ ବୋହି ପଡ଼ିଲାଣି ମୋ ପାଟିରୁ। ଆଉ ଗୋଟେ ଏଇଟା କି ଆଚାର? ଏଇଟା ଲେମ୍ବୁ ଆଚାର ହେଇଥିବ, ଦେଖିବା। ଏଇଟା ଗଣ୍ଠି ମୁଁ ଫିଟେଇ ପାରିବିନି, ଏମିତି କଇଁଚିର ସାହାଯ୍ୟ ନେଇକି ପଲିଥିନକୁ ଚିରିବାକୁ ପଡ଼ିବ, କାରଣ ଗଣ୍ଠି ଫିଟେଇବାକୁ ବହୁତ ସମୟ ଲାଗିବ। ଏଇଟା ହେଉଛି ଆମର ଲେମ୍ବୁ ଆଚାର। ଦେଖନ୍ତୁ, ଆପଣମାନଙ୍କ ପାଟିରୁ ତ ଲାଳ ବୋହି ପଡ଼ିବ ଦେଖିକି। ମୋତେ ତ ଏବେ କଂସେ ପଖାଳକୁ ଆଚାର ଖାଇବାକୁ ଇଚ୍ଛା ଲାଗିଲାନି। ଖାଇଦେବା ଆଉ କ'ଣ କରିବା। ତାପରେ ଏ ପଲିଥିନ ଗୁଡ଼ାକ ସାଇଡ଼୍ କରିଦେବା। ଆଉ କ'ଣ ଅଛି ଦେଖିବା। ଏଇଟା ବାହାରିଲା ଆଉ ଗୋଟେ ପେସ୍ତା ବାଦାମ। ତାପରେ ଚୁଡ଼ା ମିକ୍ସଚର। ଆଉ କ'ଣ ଅଛି? ଏଇଟା ହେଉଛି ଆଉ ଦୁଇଟା ରାଶି ଖଜା। ଆଉ କ'ଣ ଅଛି ଦେଖିବା। ଆଉ କ'ଣ ଅଛି? ଏଇଟା କ'ଣ? ଏଇଟା କଳା ଜିରା ଆଉ ତୁଳସୀ ପତ୍ରର ଗୁଣ୍ଡ। ମୋତେ ଥଣ୍ଡା ହେଇଥାଏ ତ ମହୁରେ ମିଶେଇକି ଖାଇବି ତୁଳସୀ ପତ୍ରକୁ, କଳା ଜିରା। ତାପରେ ଏଇଟା ବାହାରିଲା ଆଉ ଗୋଟେ ପେସ୍ତା ବାଦାମ। ତାପରେ ଏଇଟା କ'ଣ? ଏଇଟା ଫିଟେଇକି ଦେଖିବା ପଲିଥିନ କ'ଣ ଅଛି। କ'ଣ ଅଛି? ଏଇଟା କ'ଣ? ବାଦାମ ପକୋଡ଼ା। ବାଦାମ ପକୋଡ଼ା 1 2 3 ବାଦାମ ପକୋଡ଼ା 3 ପ୍ୟାକେଟ। ତାପରେ ଲାଷ୍ଟରେ ଆମର ରହିଲା ମୋ ଫେଭରାଇଟ୍ ପଖାଳ ମିକ୍ସଚର। ଟେଣ୍ଟେଣା। ଏତିକି ଆସିଥିଲା ମୋ ବାପା ବୋଉଙ୍କ ଘରୁ ସାମାନ। ଆପଣମାନଙ୍କୁ ମୋର ଏହି ଅନବକ୍ସିଂ ବ୍ୟାଗ୍ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ ସାଙ୍ଗମାନେ। ଆଉ କ'ଣ ଆଣିଥାନ୍ତେ, ଯେହେତୁ ଦୂର ବାଟ କଞ୍ଚା ପନିପରିବା ଫଳମୂଳ ଆଣିପାରିଲେନି। ଏଇଠି ଯାହା ପରିବା କିଣା ହେଲା ଆମେ ଖାଇଦେଲୁ। ଦୀର୍ଘ 10 ମାସ ପରେ ମୁଁ ମୋ ବାପା ବୋଉକୁ ଦେଖିଥିଲି। ମୋତେ ବହୁତ ଖୁସି ଲାଗିଲା ଏବଂ ଗଲା ପରେ ମୋତେ ମୋ ମନ ଭାରି ଦୁଃଖ ଲାଗିଲା। ମୋତେ ବହୁତ ଦୁଃଖ ଲାଗିଲା। ଆଉ କ'ଣ ଗୋଟେ ହଜେଇଲା ଭଳିଆ ଲାଗିଲା। କ'ଣ କରିବା, ଆମ ଝିଅମାନଙ୍କର ଜୀବନ ତ ଏଇଆ। ଶାଶୁ ଘରେ ରହିବା, ବାପ ଘରେ ଜନ୍ମ ହେବୁ, ଶାଶୁ ଘରେ ମରିବୁ। ଆଉ କ'ଣ କରିବା, ଆମ ଭାଗ୍ୟ ତ ଏମିତି। ଦୁଃଖ ଲାଗିଲେ ବି ଛାତିକୁ ପଥର କରି ସହିକିରି ସବୁ କଷ୍ଟ ରହିବାକୁ ପଡ଼ିବ। ଆପଣମାନଙ୍କ ବାପା ବୋଉ ଘରକୁ ଆସିଲେ ପୁଣି ପଳେଇ ଗଲେ ଆପଣମାନଙ୍କୁ ଦୁଃଖ ଲାଗେ କି ନାହିଁ କମେଣ୍ଟରେ କହିବେ ସାଙ୍ଗମାନେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ସେୟାର ସବସ୍କ୍ରାଇବ ନିହାତି କରିଦେବେ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭ୍ଲଗରେ। ବାଏ।